subscribe our channel BTV Odia and don't forget to press bell icon. ଗତକାଲି ବିଶ୍ୱ ରକ୍ତଦାତା ଦିବସ ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ବଜରଙ୍ଗ ଦଳ, ସେବା ଭାରତୀ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଓ ରକ୍ତଦାତା ସଂଘ ସୁବର୍ଣ୍ଣପୁର ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। କୋଭିଡ ମହାମାରୀ ସମୟରେ ରକ୍ତର ଅହେତୁକ ଅଭାବକୁ ପୂରଣ କରିବା ତଥା ରକ୍ତଦାନ ପ୍ରତି ସଚେତନତା ଉଦ୍ଦେଶ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ 24 ଜଣ ସକ୍ରିୟ ସଦସ୍ୟ ରକ୍ତଦାନ କରିଥିଲେ। ଆର୍ଏସ୍ଏସ୍ ସଂଘର ମାଙ୍ଗୁ ସେଠି ପ୍ରଦୀପ ପ୍ରଜ୍ୱଳନ କରି ଏହି ଶିବିରକୁ ଆରମ୍ଭ କରିଥିଲେ। ଦିବଂଗତ ଅଭିନେତା ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏହି କାର୍ଯ୍ୟକ୍ରମ ଆଗକୁ ନିଆଯାଇଥିଲା। ସଂଘ ତଥା ବଜରଙ୍ଗ ଦଳର ବିଭିନ୍ନ ବିଭାଗରେ ଥିବା କର୍ମକର୍ତ୍ତା, ବଜରଙ୍ଗ ଦଳ ତରଭା ବିନିକା ଡୁଙ୍ଗରିପାଲି, WOYM ଓ ରକ୍ତଦାତା ସଂଘ ସୁବର୍ଣ୍ଣପୁର ତରଫରୁ ବ୍ଲଡ୍ ଷ୍ଟୋରେଜ୍ ସେଣ୍ଟର ବୀର ମହାରାଜପୁରକୁ ଶୀଘ୍ର କାର୍ଯ୍ୟକ୍ରମ କରିବା ସହିତ ରକ୍ତ ସଂଗ୍ରହ ଭ୍ୟାନ୍ ଓ ବୌଦ୍ଧ ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜନ କରିବା ସକାଶେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି ଅନ୍ତରାଷ୍ଟ୍ରୀୟ ରକ୍ତଦାତା ଦିବସ, ତ ଆଜି ଆମର ସବୁ ବର୍ଷ ଯେନ୍ତା ଆୟୋଜନ କରାଯାଇଛି, ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସୋନପୁର ଶାଖା ଆଉ ଉଷ୍ଣଓଡ଼ିଶା ଯୁବା ମଞ୍ଚ ବଜରଙ୍ଗ ଦଳ ସୋନପୁର ମିଳିତ ଉଦ୍ୟମରେ ଆଜି ବି ରକ୍ତଦାନ ରକ୍ତଦାନ କରାଯାଉଛି ଆଉ ଗୋଟେ ଶିବିର କରାଯାଇକି କଲେକ୍ସନ୍ କରାଯାଉଛି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ସୋନପୁର ଜିଲ୍ଲାରେ ବହୁତ ଅବ୍ୟବସ୍ଥା ଚାଲି, ମାନେ ବ୍ଲଡ୍ ଏତେ ମାନେ ବ୍ଲଡ୍ ସବୁ କରିକି ଆରେଞ୍ଜ କରିକି ବି ରୋଗୀ ପାଖେ ବ୍ଲଡ୍ ପହଞ୍ଚି ନା ପାର୍ବା। ଏଥିର ଲାଗି ଦୀର୍ଘ 1990ରୁ ଆମର ବୀରମାରାଜ ଉପଖଣ୍ଡରେ ଯେନ୍ ଅଛେ ବ୍ଲଡ୍ ଷ୍ଟୋରେଜ୍ ସେଣ୍ଟରଟା ସେଟା ବନ୍ଦ ପଡ଼ିକି ରହିଛି। ଆମର ଯେନ୍ ଅଛି ଷ୍ଟେଟ୍ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କାଉନସିଲ୍ ଯେନ୍ ସେ ମାନେ ପରମିସନ୍ ଦେଇଛି, ତାର୍ପରେ ବି ପ୍ରଶାସନ ଏପର୍ଯ୍ୟନ୍ତ କାଁ ହେଲେ ଚୁପ୍ ହେଇକି ରହିଛି ଯେ କିଛି ଷ୍ଟେପ୍ ନେଇ ଆଣବାର୍, ସେଟା ମାନେ ରିଓପନ୍ କାହିଁକି ନା କର୍ବାର୍।